स्वागत जनवाक चाहिए आज परवर्त प्रतिजोगी सुश्री प्रियदर्शिनी नायक। सुश्री ग्रीन कलर आज पिंधिक खास नहीं मत ग्रीन टा भल लगे ग्रीन टा भल लगे सुश्री राखी पूर्णिमा रे राखी बांधती राखी बांधती भाई हाथ रे बड़ भाई ना सान भाई सान भाई ओफ ओ सान भाई अन्य टाइम रे तो दुष्टामी होतिबे झगड़ा लागतिबे मारे मते बहुत मारंती ना तमे किछि कोनी भाईटा तो सान भाईटा ना कोन कहिबे वाह सब भोणी माने जदि एमती होनते तो केते बढ़िया कथा तब मामा का अगर कंप्लेन भी करो नी कले कौन कहबो से तो पुअर सानो पिलाटा ना मामा तो किछ कहिबेनी ना माने अल्टीमेटली मु गाली काई सुनबी ताटो भलो मु चुप रह जेबी भाई ना कौन कहिया को चाहिबे सुश्रीन करे परफॉर्मेंस को नी मते गीतर वॉइस ता एक्चुअली बहुत बढ़िया लागला थैंक यू सर जो वॉइस ता ना जोटे लागला मैच्योर वॉइस भल लागला मते गीतटा गायकी रे भी मजा थिला किन मते गोटे दिन से लागु छी जे तमे
ତମ ବୟସ କେତେ ଏଜ୍ କେତେ 12 12 କୋଉ କ୍ଲାସରେ ପଢୁଛୁ ମାମା 7th ଓ 7th ରେ ପଢୁଛୁ ସେ ଟିକେ ହାଇଟ୍ ରେ ଖାଲି ବଢି ଯାଇଛି ବଢି ଯାଇଛି ମତେ ଗୀତଟା ଶୁଣିଲେ ଲାଗୁଛି ଗୋଟେ ବଡ଼ ପିଲା ଗାଉଛୁ ବୋଲି ମତେ ବୟସର ଟେକ୍ସଚରଟା ଏମିତିଆ ମତେ ବଡ଼ ହିଁ ଲାଗିଲା ସେଇଥିପାଇଁ ଟିକେ ମୁଁ ଭାବିଲି କ'ଣ ମାନେ 12 ବର୍ଷରେ ଯଦି ତମେ ଭଲ ଅଛି 12 ବର୍ଷରେ ଏତିକି ମାନେ 24 ବର୍ଷରେ କେତେ 24 ବର୍ଷ ଡବଲ ନାଇଁ ନାଇଁ ବହୁତ ଭଲ ଲାଗିଲା ଗୀତ ଭଲ ଅଛି ସବୁ ଜିନିଷ ବଢ଼ିଆ ଅଛି ଥ୍ୟାଙ୍କ ୟୁ ପଚାରିବାକୁ ଚାହିଁବି ମନମତ ସାର୍ କ'ଣ କହିବାକୁ ଚାହିଁବେ ସୁଶ୍ରୀଙ୍କ ପରଫର୍ମାନ୍ସକୁ ନେଇ ସୁଶ୍ରୀ ପରଫର୍ମାନ୍ସ ଭଲ ଲାଗିଲା ତାର ଗୋଟେ ଡିଫରେଣ୍ଟ ଟିମ୍ବର ଲାଗିଲା ଭାରି କ'ଣ କହନ୍ତି ଏଫର୍ଟଲେସ୍ ସିଙ୍ଗିଙ୍ଗ ସେ ଯେଉଁଟା କହନ୍ତି ବ୍ୟସ୍ତ ନାହିଁ କଠିନତା ନାହିଁ ଭାରି ସ୍ମୁଥ୍ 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 ଗାଇଦେଲା ସେଟା ସେଟା ହିଁ ଭଲ ଲାଗିଲା ଆଉ ସୁର ଫ୍ୟାକ୍ଟର ଭଲ ଥିଲା ଗୀତର ମୁଡ୍ ଯାହା ଥିଲା ସେତାକୁ ଗୋଟେ ମାନେ ଭାଇ ଭଉଣୀର କଥା ଭଳିଆ ସେ ଯେଉଁ ଜିନିଷଟା ସେଟାକୁ ସିଏ ଏକ୍ସପ୍ରେସନ୍ ବି ତା ଗାଇକିରେ ଦେଇଛି ବାକି ଆଶା କରିବା ଆହୁରି ଲମ୍ବା ବାଟ ଯିବାକୁ ଅଛି ପ୍ରାକ୍ଟିସ୍ ଜାରି ରହିବ ଜୋରସୋର ପ୍ରାକ୍ଟିସ୍ ଜାରି ରହିବ ଓକେ ଓକେ ଅଲ୍ ଦି ବେଷ୍ଟ ଥ୍ୟାଙ୍କ ୟୁ ଧନ୍ୟବାଦ ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ ସୁଶ୍ରୀ ଆଜ୍ଞା ସୁଶ୍ରୀ ତମ ଡ୍ରେସ୍ଟା କିନ୍ତୁ ବଢ଼ିଆ ହେଇଛି କାହା ଚଏସ୍ରେ ଡ୍ରେସ୍ଟା ମାମା ମାମାଙ୍କର ମାମାଙ୍କର ଆଜ୍ଞା ଆଚ୍ଛା ମାମାଙ୍କୁ ବେଶୀ ଭଲ ପାଉ ନା ବହୁତ ପାପା ରାଗିବେ ନାଇଁ ପାପାଙ୍କୁ ବି ଭଲ ପାଏ କିନ୍ତୁ ମାମା ସବୁବେଳେ ପ୍ୟାକେଟ୍ରେ ରଖିଲ ତମେ ମାମା ପାପା ଦି ଜଣ ନଥିଲେ ତମେ କଣ ଏମିତି ସୁନ୍ଦର ଗୀତ ଗାଇପାରୁଥାନ୍ତ ବହୁତ ବଢିଆ ଲାଗିଲା ତମର ଗୋଟେ ଥଣ୍ଡା ଭଏସ୍ ମତେ ଲାଗିଲା ସ୍ମୁଥଲି ଗୀତଟା ଗାଇଲା ଭଳିଆ ଲାଗିଲା କିନ୍ତୁ କମ୍ପିଟିସନ ଟପ୍ ହବ ହେଲା ଆଗକୁ ବହୁତ ମାନେ ଚେଷ୍ଟା କରିବ ଆହୁରି ଭଲ ଗାଇବା ଅଲ୍ ଦ ଭେରି ବେଷ୍ଟ ବହୁତ ବହୁତ ଧନ୍ୟବାଦ ଜଜେସ୍ ତେଣୁ ସୁଶ୍ରୀଙ୍କୁ ଆମର ତିନି ଜଣ ଯାହା ଯାହା କହିଲେ ମୁଁ ସେଥିପାଇଁ ଟିକେ ପିଠି ଥାପୁଡ଼େଇ ଦେଉଛି କିନ୍ତୁ ୟାକୁ ନେଇକି ବିଲକୁଲ ଓଭର କନଫିଡେଣ୍ଟ ହେବନି କନଫିଡେଣ୍ଟଲି ଆଗକୁ ବଢ଼ିବ ଭଲ ପରଫର୍ମାନ୍ସ ଦେବ ମୁଁ ଆଶା କରିବି ଆଜି ତମର ରିଜଲ୍ଟ ଭଲ ହଉ ଥ୍ୟାଙ୍କ ୟୁ ସୋ ମଚ୍ ସୁଶ୍ରୀ ଥ୍ୟାଙ୍କ ୟୁ सिद्धार्थ टीवी एवं समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ